ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଆମେ ଖାଇଲା ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିଲେ। ତାପରେ ଦେଖନ୍ତୁ, ବର ପଳେଇ ଆସିଥିଲା। ଆମେ ଜଷ୍ଟ ଖାଇସାରିଛୁ, କହିଲେ ବର ଆସିଲା। ତ ଆମେ ପଣା, ଥଣ୍ଡା, ମିଠା ସବୁ ନେଇ ବାହାରି ପଡ଼ିଲୁ ବରଙ୍କ ପାଖକୁ, ମାନେ ପଣା ଦେବା ପାଇଁ। ଗଲାବେଳକୁ ବରଯାତ୍ରୀମାନେ ଧୁମ୍ ନାଚୁଥିଲେ। ଆମେ ଥଣ୍ଡା, ପାଞ୍ଚ ପ୍ରକାର ଥଣ୍ଡା ସହିତ ପାନ, ଚକୋଲେଟ୍, କାଜୁ ସବୁ ନେଇ ପହଞ୍ଚିଗଲୁ। ଶୁଣିଥିଲୁ ଘୋଡ଼ା ଗାଡ଼ିରେ ବର ଆସୁଛି ବୋଲି, ଦେଖିଲା ବେଳକୁ ରିଅଲ୍ ଦୁଇଟା ଘୋଡ଼ା ଗୋଟେ ଗାଡ଼ିକି ଟାଣି ଟାଣି ଆଣୁଥିଲେ। ସେଥିରେ ଭାଇ ବସିକି ବହୁତ ବଢ଼ିଆ ସ୍ମାଇଲ୍ ଦେଉଥିଲେ। ଆମେ ସେଠି ପହଞ୍ଚିଗଲୁ। ତାଙ୍କ ସାଙ୍ଗମାନେ ବି ସେ ପାଖରେ ଥିଲେ। ତାପରେ ଦେଇ ଦେଇଦେଲା ଥଣ୍ଡା ଦେବା ପାଇଁ। ଦେଇ ପାଖକୁ ଗଲା ଆଉ ଯେହେତୁ ପାଞ୍ଚ ପ୍ରକାର ଥଣ୍ଡା ନେଇଥିଲା, ଗୋଟି ଗୋଟି କରି ବାଧ୍ୟ କରି ସବୁ ଗୋଟି ଗୋଟି ପିଉଥିଲା। ଶାଳୀ ଭିଣେଇଙ୍କର ତ ମଜାକ ମସ୍ତି ଚାଲେ। ତ ଭାଇ ଆମ ସାଙ୍ଗରେ ଲାଗୁଥିଲେ କି ମୁଁ ଏଟା ପିଇବିନି, ସେଟା ପିଇବି, ସେ ଥଣ୍ଡା ପିଇବି, ପାଣି ପିଇବିନି, କ'ଣ ପାଇଁ ଏ ଥଣ୍ଡା ଆଣିଲ? ବହୁତ ମଜା କରୁଥିଲେ ଭାଇ। ତ ତାଙ୍କୁ ବୁଝି ସେ ଯେଉଁ ଥଣ୍ଡା ପିଇବେ, ତାଙ୍କୁ ସେ ଗ୍ଲାସ୍ ଦେଇ ଆମେ ସେଠୁ ଆସିଲୁ। ତାଙ୍କର ପାଖରେ ବସିଥିବା ଛୋଟ ଛୋଟ ବରମାନେ ବି ଥଣ୍ଡା ପିଉଥିଲେ। ତ ପାନ, ସିଗାରେଟ୍, ଚକୋଲେଟ୍ ସବୁ ଝିଅ ଧରିଥିଲା, ଦେଲା। ଭାଇ ଦେଖନ୍ତୁ, ସବୁ ଥଣ୍ଡା ଆମ ମନେ ରଖି ଟିକେ ଟିକେ ଟେଷ୍ଟ କଲେ ଆଉ ପଣା ବି ଟିକେ ପିଇଥିଲେ। ତାପରେ ଦେଖନ୍ତୁ, ଗୋଟି ଗୋଟି କରି ସେ ନେଇକି ଗଣି ଗଣି ପିଉଛନ୍ତି। ଯେହେତୁ ଆମେ ନେଇଥିଲୁ, ସେ ବହୁତ ଖୁସି ହେଲା ଆମକୁ ଦେଖିକିନା। ତାପରେ ଆମେ ଆସିଲୁ ତଳକୁ। ଦୁଇ ସାଇଡ଼୍ର କ୍ୟାମେରାମ୍ୟାନ୍ କହୁଥାନ୍ତି, ଠିଆ ହଉ, ଫଟୋ ଉଠେଇବୁ। ଆକ୍ଚୁଆଲି ଦୁଇ ସାଇଡ଼୍ର କ୍ୟାମେରାମ୍ୟାନ୍ ସେମ୍ ଷ୍ଟୁଡ଼ିଓର, କିନ୍ତୁ ଯେହେତୁ ସେମାନେ ଉଠେଇ ନଥିଲେ ଫଟୋ, ତଥାପି ବି ଯେଉଁ ଘୋଡ଼ା ଗାଡ଼ି ବାଲା ବ୍ୟସ୍ତ ହେଉଥାଏ, ତ ସେଥିପାଇଁ ଆମେ ଉଠେଇବା ପାଇଁ ଠିଆ ହେଇପାରିନଥାଉ। ବହୁତ ଭିଡ଼କୁ ଘୋଡ଼ା ଗାଡ଼ି ପାଖରେ କାହାକୁ ଠିଆ କରି ଦେଉନଥାନ୍ତି, କାଳେ ଘୋଡ଼ା ଗୋଡ଼ ଫୋଡ଼ ମାଡ଼ିଦେବ କି କିଛି ବି। ତ ତାପରେ ସେ ଦୁଇଟା କ୍ୟାମେରା ବାଲା ଯେତେବେଳେ ବାଧ୍ୟ କରୁଥାନ୍ତି, ଇଏ କହୁଥାନ୍ତି ଏପଟେ ଦେଖ, ସିଏ କହୁଥାନ୍ତି ଏପଟେ ଦେଖ, ଆମେ ତିନି ଜଣ କନଫ୍ୟୁଜ୍ ହେଇଗଲୁ କି ଆମେ ଆକ୍ଚୁଆଲି କେଉଁ କ୍ୟାମେରା ବାଲାକୁ ଫ୍ରଣ୍ଟରେ ଦେଖିବୁ। ତାପରେ ମୁଁ ଭାବିଲି, ଯାହାକୁ ବି ଦେଖ, ଗୋଟିଏ ଜଣକୁ ଦେଖ, କାହିଁକିନା ଫଟୋ ସେମ୍ ଷ୍ଟୁଡ଼ିଓରୁ ଦୁଇ ସାଇଡ଼୍କୁ ଆସିବାର ଅଛି। ତାପରେ ଆମେ ସେଠୁ ଆସିଲୁ। ଭାଇ କାଜୁ, ପିସ୍ତା, ଲିଚୁ ଯାହା ଦରକାର ଥିଲା ନେଇଗଲେ। ଆମକୁ ଦେଇଦେଲେ ବହୁତ ସାରା କ୍ୟାଲେଣ୍ଡର ସହିତ ସ୍ପାର୍କର ଆଉ ସ୍ପ୍ରେ। ସ୍ପାର୍କର ଆଉ ସ୍ପ୍ରେ ଦୁଇଟା ବ୍ୟାଗ୍ରେ ବସିକି ଥୁଆ ହେଇଥିଲା। ତା ଭିତରୁ ଭାଇ ହାତ ପୁରେଇକି ଆମ ତିନି ଜଣଙ୍କୁ ତିନିଟା ସ୍ପାର୍କର ଆଉ ତିନିଟା ସ୍ପ୍ରେ ଦେଇଦେଲେ। କହିଲେ, ବାଟରେ ମାରି ମାରି ଯିବ। ମୁଁ ଆସିଲା ବେଳେ ବାଣ୍ଟି ବାଣ୍ଟି ଆସୁଥିଲି କ୍ୟାଲେଣ୍ଡର। ଆସି ପହଞ୍ଚିଥିଲି, ଭାଇ ଯେହେତୁ ଷ୍ଟେଜ୍କୁ ପଳେଇ ଯାଇଥିଲେ, ଆମେ ଆଉ ଥରେ ଥଣ୍ଡା, ମିଠା ନେଇକିନା ଯାଇଥିଲୁ। ମଝିରେ ମୁଁ ଥଣ୍ଡାରେ ଆଉ ମିଠାରେ ଲଙ୍କା ମିଶେଇକିନା ନେଇଥିଲି, ତଥାପି କିନ୍ତୁ ଦେଲିନି ପରେ। ତାପରେ ବାହାଘର କର୍ମ ଆରମ୍ଭ ହୋଇଯାଇଥିଲା। ତାପରେ ବନ୍ଧୁ ମିଳନ ହେଲା, ଯେହେତୁ ବାହାଘର ସରି ଆସିଲାଣି। ପରେ ଦେଇ ହାତ ଗଣ୍ଠି ଖୋଲିଲା, ଯେଉଁଟାର ଭିଡ଼ିଓ ମୋ ପାଖରେ ନାହିଁ। ତାକୁ ମିଳିଥିଲା ଗୋଟେ କ୍ୟୁଟ୍ କାନର। ତାପରେ ଦେଇ ଯିବା ପାଇଁ ବାହାରିଲାଣି, କାନ୍ଦୁଛି। ଭାଇଙ୍କି ଦେଖନ୍ତୁ, କେମିତି ଟେକିକି ଘରକୁ ଅଣାଯାଉଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।